ରଙ୍ଗର କଣ୍ଢେଇ ଏଥିରେ ସେମାନେ ଖେଳିଲେ ବୁଝିଲ। ଆଉ ଛତା ପଡ଼ିକରେ ଏଇଟା ହେଉଛି ଛତା ଖେଳନା ଛତା ଏଇଟା ହେଉଛି ଆମେ ଯଦି ଫୁଟେଇ ଦେବା ସେ ଛତା ପରୀକ୍ଷା ହେବ। ଆମେ ଛୋଟ ପିଲା ତ ସେମାନେ ଏମିତି ଖେଳିଲେ। ତାଙ୍କର ପ୍ରଥମେ ସକ୍ରିୟାତ୍ମକ କାର୍ଯ୍ୟର ଗୋଟେ ଗପ ନେଇଥିଲି ତାପରେ ତାଙ୍କର ଶବ୍ଦ କିଛି ସେଇ ସକ୍ରିୟାତ୍ମକ କାର୍ଯ୍ୟରୁ କିଛି ଶବ୍ଦ ନେଇକି ତା କେଉଁ କେଉଁ ଅକ୍ଷର ସେ ତିଆରି ହେଲା ସେଟା ଆମେ ଅକ୍ଷର ପିଲାମାନେ ଦେଖେଇଥିଲେ ସବୁ ଚିହ୍ନଟିକରଣ କରିଥିଲେ। ତାପରେ ଗୋଟେ ନିର୍ଦ୍ଦିଷ୍ଟ ଅକ୍ଷର ମୁହଁକୁ ନେଇକି ଗୋଟେ ଗପଟେ ମୁଁ ଲେଖିଥିଲି ସେ ଗପଟାକୁ ପଢ଼ିକି ଶୁଣେଇଥିଲି। ସେ ଗପରେ ଯେଉଁ ଆସିଥିଲା ଯେତିକି TLM ତାକୁ ମଧ୍ୟ ଦେଖେଇଥିଲି ପିଲାଙ୍କୁ। ତାପରେ ପିଲାମାନେ କିଛି ଅକ୍ଷର କାର୍ଡ଼ ବହୁତ ସାରା ଦେଇଥିଲି ପିଲାମାନେ ଗ୍ରୁପ୍ କରିଦେଇଥିଲି ସେମାନେ ତାକୁ ଶବ୍ଦ ତିଆରି କଲେ। ତାପରେ ସେ ଯେଉଁ ଆମର ବିଗ୍ ବୁକ୍ ଅଛି ତାକୁ ପଢ଼ିକି ଶୁଣାଇଲେ। ତାପରେ ଆମ ମାତ୍ରା ଉପରେ ଛୁଆଙ୍କୁ ଶିଖେଇଥିଲୁ TLM ନେଇଥିଲି ଏବଂ ଅଭିନୟ ମାଧ୍ୟମରେ ମୁଁ ତାଙ୍କୁ ମାତ୍ରାଟା ଶିଖେଇଥିଲି ଏବଂ ସେମାନେ ମାତ୍ରାଟା ଶିଖିଥିଲେ। ଆଉ ଶବ୍ଦ ଗଠନ ପିଲାଙ୍କୁ ନେଇକି ମଧ୍ୟ ଯେ ପୁରୁଣା ପ୍ରଣାଳୀରେ ଆମର ଯେଉଁ ପଢ଼ୁଥିଲେ ପିଲାଙ୍କୁ ଆମେ ଲେଖିବାକୁ ଦେଉଥିଲେ ପିଲା ଆଣୁଥିଲେ ଅକ୍ଷରରୁ ଶବ୍ଦ ତିଆରି ହେଉଥିଲା। ତ ଏବେ ବାକ୍ୟ ବାକ୍ୟରୁ ଶବ୍ଦ ଶବ୍ଦରୁ ଆସୁଛି ଅକ୍ଷର। ଯେ ବାକ୍ୟରୁ ଛୁଆ ଆଗେ ଗୁଡ଼ାକ ଶୁଣି ଚାଲିଗଲା ତାପରେ ସେ ଶବ୍ଦ ଶବ୍ଦରୁ ଅକ୍ଷରକୁ ଆସିଲା ଯେ ହଁ ମୁଁ ତ ଏଇଟା ଜାଣିଥିଲି। ତାଙ୍କ ଘରେ ବି ଯେଉଁ ୟୁଜ୍ କରୁଛନ୍ତି ଶବ୍ଦ ଗୁଡ଼ାକ ତାହେଲେ ଏଇଗୁଡ଼ାକୁ ତ ଏଇ ଅକ୍ଷର ସବୁ ତିଆରି। ଭାତ ତରକାରୀ ସେମାନେ ଯାହା କରୁଛନ୍ତି ତା ଭିତରେ ତଟି ଅଛି କି ଭରେ ଭାତ ଅଛି କି ଆମେ ଯେଉଁ ଟେବୁଲ୍ କହୁଛେ ଚେୟାର କହୁଛେ ସବୁ ଅକ୍ଷରର ତାର ମୂଳ ଅକ୍ଷର ଗୁଡ଼ାକ ବାହାରୁଛି। ତ ଛୁଆ ସେଗୁଡ଼ାକ ଆସ୍ତେ ଆସ୍ତେ ଶିଖିବେ। ବର୍ତ୍ତମାନ କୁହାଯାଉଛି ଯେ ଆମର ମୌଖିକ ଭାଷାର ବିକାଶ ଆଗେ ହେବା ଦରକାର। ଯେ ପିଲାଟି ଆଗେ କିଛି କହୁ ପିଲାର ଯଦି ମୌଖିକ ଭାଷାର ବିକାଶ ହେବ ସେ ସବୁକିଛି କରିପାରିବ। ତେଣୁ ଘରେ କେମିତି ପରିବାରର କେମିତି କରିବେ ତାଙ୍କୁ ରୋଷେଇ କରୁଛନ୍ତି ଯାହା ନା ବାଇଗଣଟା ଆଣିବୁ ଲାଉଟା ଆଣିବୁ କେଉଁଟା ଲାଉ କେଉଁଟା ବାଇଗଣ ସବୁ ଚିହ୍ନେଇ ପାରିବେ। ହାଲୁକା ଭାରି ମାନେ ଗଣିତ ବି ଭାଷା ବି ସବୁ ଶିକ୍ଷା ଦେଇପାରିବେ ନା ଘରୁ।